ଯୁଗୀ ସିଏ ପୁରା ଡାଇରେକ୍ଟ ଆସିକି ମତେ ଥାନାଟି କହିଲା, ଆଉ ଅରୁଣ ସାହୁ ଆମ ଲୋକ, ମିଟୁ ସାହୁ ବି ଆମ ଲୋକ। ମିଟୁ ସାହୁ ଓରଫ ଲୋକନାଥ ସାହୁ, ଓଡ଼ଗାଁ ବ୍ଲକ ଚେୟାରମ୍ୟାନ, ଅରୁଣ ସାହୁଙ୍କ ରାଇଟ ହ୍ୟାଣ୍ଡ। ଅରୁଣ ସାହୁ ଓ ମିଟୁ ସାହୁଙ୍କ ନାଁ ନେଇ ପୀଡ଼ିତାଙ୍କ ପରିବାରକୁ ଧମକ। ପ୍ରଥମ ଅଭିଯୋଗ ପରେ ବି ପୋଲିସ ନେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଆକ୍ସନ ନ ହେବାରୁ ଦୁଷ୍କର୍ମ ଉଦ୍ୟମ କରିବାକୁ ପାଇଲେ ସାହସ। ପରି କେସ୍ ଭଳି ମାମଲାକୁ ଚାପିବାକୁ ଅରୁଣ ପକାଉଛନ୍ତି କି ଚାପ? ଶୁଣ, ଏଇଟାକୁ ଦୟାକରି ବେଶ ବନ୍ଦ କରେ। ଏ ଭାଇରାଲ ଅଡିଓ ହେଉଛି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କର। 2020ରେ ପରୀ ଅପହରଣ ଓ ହତ୍ୟା ମାମଲାରେ ଆନ୍ଦୋଳନ ନ କରିବାକୁ ସେତେବେଳର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକାଉଛନ୍ତି ଅରୁଣ। 3 ବର୍ଷ ପରେ ପୁଣି ଅରୁଣ ସାହୁ, ପୁଣି ନୟାଗଡ଼। ନାବାଳିକାକୁ ରାସ୍ତାରୁ ଉଠାଇ ନେଲେ, ଦୁଷ୍କର୍ମ ଉଦ୍ୟମ ବି କଲେ, ଫୋପାଡ଼ି ଚାଲିଗଲେ, ହେଲେ ବିଜେଡି ନେତା ବୋଲି ପୋଲିସ ଚୁପ୍। ଅର୍ଗସରେ ଖବର ପ୍ରସାରଣ ପରେ ପୋଲିସ ଏଫଆଇଆର କରିଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଓଲଟା ପୀଡ଼ିତାଙ୍କ ପରିବାର ଉପରେ ମାମଲା ରୁଜୁ କରିଛି। ଅରୁଣ ସାହୁଙ୍କ ଚାପରେ ପୁରା ପରିବାରକୁ ବାସନ୍ଦ କରିଦିଆଯାଇଥିବାର ଅଭିଯୋଗ ବି ହୋଇଛି। ଆମର ବୋହୁ ଯାଇକି ରେଫର ଦେଇଥିଲା, ରେଫର ପରେ ହେଇ ରେଫର ନଶୁଣିକି ତାଙ୍କ ରେଫରରେ ଆସିକି ମୋ ଘର ସବୁ ଫିଙ୍ଗା ଫୋପଡ଼ା କରିକି ସବୁ ଏମିତି କରିଛି। କିଏ ଫିଙ୍ଗା ଫୋପଡ଼ା କଲା? ପୋଲିସ କରିଛି। କ'ଣ କହିଲେ? କହିଲେ ଏଗୁଡ଼ା ତମେ ବନ୍ଧୁକ କୋଠି ରଖିଛ, ଭୁଜାଲି କୋଠି ରଖିଛ। ଆଉ ନୟାଗଡ଼ ପୋଲିସ ଯେହେତୁ ନୟାଗଡ଼ରେ ଅରୁଣ ସାହୁଙ୍କ ଛତ୍ରସାୟାରେ ଦୀର୍ଘ 20 ବର୍ଷ ଧରି ଅରୁଣ ସାହୁ ଏଠି ଶାସନ କଲେ, ଏଠି ସମସ୍ତେ ତାଙ୍କ ଶାସନରେ ସମସ୍ତେ ଚେପା। ଏଠି ମିଟୁ ସାହୁ ଓଡ଼ଗାଁରେ ପ୍ରାଦୁର୍ଭାବ କରୁଛନ୍ତି। ଓଡ଼ଗାଁରେ ମିଟୁ ସାହୁ ହେଉଛନ୍ତି ଅରୁଣ ସାହୁର ରାଇଟ ହ୍ୟାଣ୍ଡ, ଓ ଅରୁଣ ସାହୁ ମିଟୁ ସାହୁ ଯାହା କହିବେ ଓଡ଼ଗାଁ ପୋଲିସ ସେୟା କରିବ। ସେମାନଙ୍କର ପୋଲିସ କି ଭୟ ନାହିଁ? ଓ ଆମେ ତାକୁ ରେପ କରିଦେଲେ ଆମର କ'ଣ ପୋଲିସ କରିଦେବ? ଆମର ଅମକ ଭାଇ ଅଛନ୍ତି। ଏଇ ଟାଇପ୍ର ମନ ଭିତରେ ମାନସିକତା ଯେତେ ଦିନ ଯାଏ ଯେଉଁ ଅଛି, କାରଣ ଗୋଟେ 24 ବର୍ଷର ସରକାର, ସେମାନେ ଯେଭଳି ଭାବରେ ବର୍ତ୍ତମାନ ପୋଲିସ ଆଇନ କାନୁନ ସମସ୍ତଙ୍କୁ ବର୍ତ୍ତମାନ ପାଦରେ ଦଳିକି ଚାଲିଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ଅଭିଯୁକ୍ତଙ୍କ ନାଁରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ଆଇପିସିର ଅନ୍ୟ ଦଫା ବି ଲାଗିଛି। ହେଲେ ପ୍ରଶ୍ନ, କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ ପୋଲିସ? ପୀଡ଼ିତାଙ୍କ ପରିବାରକୁ ବାସନ୍ଦ ପରେ ବି କାହିଁକି ଚୁପ୍ ନୟାଗଡ଼ ପୋଲିସ? କାହିଁକି ମାମଲା ସମ୍ପର୍କରେ କିଛି କହୁନାହିଁ ପୋଲିସ? ତଦନ୍ତ ପ୍ରକ୍ରିୟା ଚାଲୁଅଛି। ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ଯାହାକୁ ଅଭିଯୁକ୍ତ ବୋଲି ଅନୁଭବ କରିବ, ଯାହା ବିରୁଦ୍ଧରେ ଆଇନ ଅନୁଯାୟୀ ପ୍ରମାଣ ପୋଲିସ ସଂଗ୍ରହ କରିବ, ତାକୁ ନିଶ୍ଚିତ ଭାବରେ ଗିରଫ କରି କୋର୍ଟ ଚାଲାଣ କରାଯିବ। ଆଇନରୁ କେହି ହେଲେ ଉର୍ଦ୍ଧ୍ୱରେ ନୁହନ୍ତି। କୁନ୍ଦୁଲି, ଟିକିରି, ପିପିଲି ପୀଡ଼ିତା, ପରୀ, ମମିତା, ଲକ୍ଷ୍ମୀ ମାଝି, କାହାକୁ ବି ମିଳିଲାନି ନ୍ୟାୟ। ଅପରାଧୀଙ୍କୁ ସୁରକ୍ଷା ଦେଉଛି ଶାସକ ଦଳ, ନୟାଗଡ଼ ନାବାଳିକାଙ୍କୁ ମିଳିବ ତନ୍ୟାୟ। ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ନୀରବ ରହିଥିବା ବେଳେ ଏ ନେଇ ମୁହଁ ଖୋଲୁନାହାନ୍ତି ନୟାଗଡ଼ର ବରିଷ୍ଠ ପୋଲିସ ଅଧିକାରୀ। ତେବେ ଏହି ଘଟଣାରେ ନୟାଗଡ଼ ବିଧାୟକଙ୍କ ସମ୍ପୃକ୍ତି ଏବଂ ସ୍ଥାନୀୟ ଶାସକ ଦଳର ନୟାଗଡ଼ ଓଡ଼ଗାଁ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ସମ୍ପୃକ୍ତିର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ନୟାଗଡ଼ରୁ ଶିବରାମ ପଣ୍ଡା ଓ ଅଭିଷେକ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।